ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମରେ ଚାଲିଥିବା 65ତମ ରାଜ୍ୟସ୍ତରୀୟ ଭଲିବଲ ପ୍ରତିଯୋଗିତା ଉଦ୍ଯାପିତ ହୋଇଯାଇଛି। ଚଉଦ ବର୍ଷରୁ କମ୍ ବାଳକ ବିଭାଗରେ ମାଲକାନଗିରି ବିଜୟୀ ହୋଇଥିବା ବେଳେ ଗଜପତି ଜିଲ୍ଲା ରନ୍ସଅପ୍ ହୋଇଛନ୍ତି। ସେହିଭଳି 17 ବର୍ଷରୁ କମ୍ ବାଳିକା ବିଭାଗରେ ଭୁବନେଶ୍ୱର ଚମ୍ପିଅନ୍ ହୋଇଥିବା ବେଳେ ନୂଆଗଡ଼ ଉପବିଜେତା ହୋଇଛନ୍ତି। ସେଭଳି 17 ବର୍ଷରୁ କମ୍ ବାଳକ ବିଭାଗରେ କୋରାପୁଟ ଜିଲ୍ଲା ଚମ୍ପିଅନ୍ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା ରନ୍ସଅପ୍ ହୋଇଛନ୍ତି। ଏହି ଉଦ୍ଯାପନୀ କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଗଙ୍କ ସଭାପତିତ୍ୱରେ ଜିଲ୍ଲାପାଳ ଅନୁପମ ଶାହା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ସ୍ୱଧା ଦେବୀ ସିଂ, ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ଚଞ୍ଚଳ ରାଣା, ଆଦିବାସୀ ଉନ୍ନୟନ ପ୍ରକଳ୍ପ ପ୍ରଶାସକ ଶେଷଦେବ ମିଶ୍ର, ଜିଲ୍ଲା ମଙ୍ଗଳ ଅଧିକାରୀ ସନ୍ତୋଷ କୁମାର ରଥ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଭାକର ତ୍ରିପାଠୀ, ରାଧା ବଲ୍ଲଭ ମଠର ମହନ୍ତ ରାଧାଚରଣ ଦାସଜୀ ମହାରାଜ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଶେଷରେ ସଫଳତା ହାସଲ କରିଥିବା ଟିମ୍ଗୁଡ଼ିକୁ ପୁରସ୍କାର ବିତରଣ କରାଯାଇଥିଲା। ସମୟରେ ଯୋଗଦାନ କରିଛନ୍ତି ଶ୍ରୀକାନ୍ତ ନାୟକ ଫ୍ରମ୍ ଓଡ଼ିଶା ଏବଂ ମହାଜା ପ୍ରଧାନ ଆପଣମାନେ ଜାଣିଛନ୍ତି 24 ତାରିଖ ଦିନ ଯେଉଁଦିନ ଆମର ଇନାଗୁରେସନ୍ ହେବାର ଥିଲା ଆମର ଏଇ ମଞ୍ଚରେ ଆମେ ବହୁତ ସୁନ୍ଦର ଭାବରେ ଅର୍ଗାନାଇଜ୍ କରାହେଇଥିଲା। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଦୁନିଆ ହଲଚାଲ।